ଓହୋ ଏଠି କେତେଟା ଫଳିଛି ନାଇଁ କେଟି କେଟି ଦେଖ କେତେଟା ଆମ୍ବ ଫଳିଛି ଓହୋ ଗୋଟେ ଡାଳ ରହିଛି ହଁ ହଁ ଇଏ ଭଲ ମିଠା ଆମ୍ବ କଲମି ହଁ କଲମି ଗଛ ହଁ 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 ଏଇ ଗଛରେ ତ ଭଲ ମିଠା ଲାଗେ ଏଇ ଗଛଟାରେ ତ ଭଲ ମିଠା ଲାଗେ ହଁ ହଁ ପତ୍ର ଢାଙ୍କି ହେଇଥିଲା ଦେଖି ହେଲାନି କିଏଟା ଓହୋ ଚଲ ଡାଳ କାଟି ଦିଆହେଲା ସବୁ ଓଢାଳିକି ଅଛି କେତେ ପଟ ରହୁଛି ଦେଖିବା ସୁଜନା ଗଛରେ ହେଲାନି ଏତେ କୁହୁଡିରେ ଝଡିଗଲା ଆଉ କୁହୁଡିରେ ଝଡିଗଲା ହୁଁ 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 ବଳ ଗଛରେ ବି ନୂଆ ପତ୍ର ହେଇଗଲା ବଳ ଗଛରେ ବି ନୂଆ ପତ୍ର ଘର ଉପରେ କୁଟା ରଖଛ ଯେ ସେଇଆ କି କୁଟା ଘର ଉପରେ କୁଟା ଅଛି ସେଇ ଗାଦା କରୁଛ ଯେ ହଇ ହଇ ପଚିଯିବନି ହଁ ହଁ ଘର ଉପରେ କୁଟା ଦେଇଦେଲେ ବି ଇଏ ଗରମ ହବନି ଖରା ଦିନରେ ନା ଆଉ କୁଟା ନାହିଁ କେଠି କହୁଛ କାହାରି ଘରେ କୁଟା ନାହିଁ ଓହୋ ନହେଲେ ଛାଇ ଦେଇଥିଲେ ଟିକେ ଥଣ୍ଡା ରହିତା ପକେଇଦେଲେ ଏ ଥଣ୍ଡା ଖରାଦିନେ ଥଣ୍ଡା ରହିତା ସବୁଦିନ ଯାଏ କାଲି ତ ବର୍ଷା ହେଲା ସିଆଡ଼େ ବାଙ୍ଗିରପୁର ସିଆଡ଼େ ଆଉ ଲାଇନ୍ ରାତିରେ ଆସିଲା ଯାଇକି ବହୁତ ରାତିରେ ଗୋଟେ ଦୁଇଟା ବେଳକୁ କିଏ କିଏ ଓହୋ ଇଏ ବଉଳ ଆମ୍ବ ଢାଙ୍କିକି ମୁଁ ଦେଖିପାରିଲିନି ସେତେବେଳେ ସେଇଠି ଆମ କାମ ବାନ୍ଦାଟା କାମ କରୁ କୁରୁମାର ଘରେ